ବର୍ଷା ମାସଗୁଡ଼ିକରେ ଲେଖକ କିନ୍ତୁ ଅଚାନକ ବିମର୍ଷ ହୋଇଯାଆନ୍ତି। ପାହାଡ଼ର ମଧ୍ୟାହ୍ନ ଉପରେ ବାଦଲର ଆସ୍ତରଣ, ଲଣ୍ଡା ପାହାଡ଼ରେ ବି ସବୁଜିମା, ସବୁ ଏକ ଅଭିନବ ଦୃଶ୍ୟପଟ ପରି। କ୍ଷେତରେ ମକା, ମାଣ୍ଡିଆ, ଧାନ, ଅଳସୀ, କାନ୍ଦୁଲ, କଟିଂ। ପାହାଡ଼ ତଳେ ସମତଳ ଜମି ଓ ପାହାଡ଼ ଉପରେ ପୋଡ଼ୁ ଚାଷ, କିନ୍ତୁ ସବୁ ଆଶାର ସବୁଜ ସଂକେତ। ଏଥିପାଇଁ ସମ୍ଭବତଃ ବର୍ଷା ଲେଖକଙ୍କୁ ଭଲ ଲାଗେ। ଲେଖକ କେମିତି ଏକୁଟିଆ ବାହାରି ପଡ଼ନ୍ତି। ଗାଁମାନଙ୍କରେ ଲୋକମାନେ କେମିତି କ'ଣ ରହୁଛନ୍ତି, କ'ଣ ଭାବୁଛନ୍ତି, କେମିତି ଏ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଆଦିବାସୀ ମାଆମାନେ କିପରି ସମୟ କାଟନ୍ତି। ଗାଁର ପିଲାଛୁଆ ଘର ଭିତରେ କେମିତି ନିଜକୁ ନିଷ୍କ୍ରିୟ କରିଦେଇଥାନ୍ତି। ଦେଖିଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଲେଖକଙ୍କ ମନେ ହୁଏ ପେଟରେ ଭୋକ ଥିଲେ ବାହାର ଦୁନିଆରେ କ'ଣ ହେଉଛି ତାହା ଜାଣିବାର ଇଚ୍ଛା ହୁଏ ନାହିଁ। ସବୁ ଚିନ୍ତା ସେଇ ଗୋଟିଏ କଥା ଉପରେ କେନ୍ଦ୍ରୀଭୂତ ହୋଇଥାଏ। ଆଜି ଦିନରେ କ'ଣ ରୋଷେଇ ହେବ ଏବଂ ପିଲାଛୁଆମାନେ କ'ଣ ଖାଇବେ। ଆଉ ଆସନ୍ତାକାଲି କଥା କିଏ ପଚାରୁଛି। ଗାଁରେ କୌଣସି ସରକାରୀ କାର୍ଯ୍ୟକ୍ରମ ବର୍ଷା ଦିନେ ଚାଲେ ନାହିଁ। ଶିକ୍ଷକ ସ୍କୁଲକୁ ଆସନ୍ତି ନାହିଁ। କେଟ୍ ଖାଦ୍ୟ କାଶୀପୁରଠାରେ ବିକ୍ରୟ ହୋଇଯାଏ। PDS ଚାଉଳ ଯେଉଁ ଟ୍ରକରେ କାଶୀପୁର ଅଣାଯାଏ ତାହା ସେହି ଟ୍ରକରେ ହିଁ ରାୟଗଡ଼ା ଫେରିଯାଏ କଳା ବଜାରରେ ବିକ୍ରି ହେବା ପାଇଁ। ସ୍ୱାସ୍ଥ୍ୟକର୍ମୀମାନେ କେବେ କେମିତି ଗାଁ ଗଣ୍ଡା ବୁଲି ଔଷଧ ବାଣ୍ଟିଥାନ୍ତି। ଔଷଧ ବାଣ୍ଟିବା ଅପେକ୍ଷା ପରିବାର ନିୟନ୍ତ୍ରଣ ଯୋଜନା ପୁରୁଷ ଲୋକେ କିପରି ଅସ୍ତ୍ରୋପଚାର ପାଇଁ ରାଜି ହେବେ ତାହା ବୁଝାଇବାକୁ ଲାଗନ୍ତି। ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କଲେ 500 ଟଙ୍କା ମିଳିବ ଓ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ତା'ର ପାଉଣା ପାଇବେ। କାଶୀପୁରରେ ପରିବାର ନିୟୋଜନ କାର୍ଯ୍ୟକ୍ରମ ଏଥିପାଇଁ ସୁଫଳ ହେବାର ରେକର୍ଡ କରିଛି। ପେଟରେ ଭୋକ କେତୋଟି ଟଙ୍କା ପାଇଁ ଆଦିବାସୀ ପୁରୁଷ ସହଜରେ ଫ୍ୟାମିଲି ପ୍ଲାନିଂ କ୍ୟାମ୍ପରେ ପହଞ୍ଚିଛନ୍ତି। 1981 ମସିହା ଜନଗଣନାରେ ଓଡ଼ିଶା ଆଦିବାସୀମାନଙ୍କର ସଂଖ୍ୟା କ୍ରମଶଃ ହ୍ରାସ ପାଉଥିବାର ଜଣାପଡ଼ିପାରେ। ବିଭିନ୍ନ ମହଲାରୁ ଏଥିନେଇ ଉତ୍ତେଜନା ମଧ୍ୟ ପ୍ରକାଶିତ ହୋଇଥାଏ। ଶିଶୁ ମୃତ୍ୟୁ ହାର ହେଉ ଅଥବା ପରିବାର ନିୟୋଜନ କାର୍ଯ୍ୟକ୍ରମର ସଫଳତା ହେଉ, ଆଦିବାସୀ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 1971 ମସିହାରେ କାଶୀପୁର ଆଦିବାସୀ ଜନସଂଖ୍ୟା ପ୍ରାୟତଃ 90% ଥିଲା। 1981 ମସିହା ତାହା ଶତକଡ଼ା 80 ଭାଗରେ ପହଞ୍ଚିଛି। ଖାଲି କାଶୀପୁର କେବଳ ନୁହେଁ, ସାରା କୋରାପୁଟର ସବୁ ଆଦିବାସୀମାନଙ୍କର ସ୍ଥିତି ଏଇଆ ବୋଲି ଜନଗଣନାରୁ ଜଣାପଡ଼ୁଛି, ଯାହାକି ଲେଖକ ଏଠାରେ ଜଣାଇଛନ୍ତି। କାଶୀପୁରର ସବୁ ଗାଁରେ ବର୍ଷା ଦିନେ ଜ୍ୱର, ବେମାରୀ, ଝାଡ଼ାବାନ୍ତି ଜନିତ ମୃତ୍ୟୁର ଖବର କେବଳ ମିଳୁଛି ଏଠାରେ। ଗାଁ ଭିତରେ ପଶିଲେ କାନ୍ଦ ବୋବାଳି ଶୁଣିବା ଛଡ଼ା ଆଉ କିଛି ଶୁଣିବାକୁ ମିଳେ ନାହିଁ। ସବୁ ଦୂର ଗାଁମାନଙ୍କରୁ ରୋଗ ବେମାର ଖବର ଆଣି ପହଞ୍ଚାଇଥାନ୍ତି କାଶୀପୁରରେ ଓ ସୂଚନା ଦେଉଥାନ୍ତି ଡକ୍ଟର ଓ BDOଙ୍କୁ। ଯେଉଁଠାରେ ଔଷଧ ଓ ଖାଦ୍ୟଦ୍ରବ୍ୟ ପହଞ୍ଚିଲା କି ନାହିଁ ତାହା ମଧ୍ୟ ହିସାବ ରଖନ୍ତି। ଗାଁରେ ଏ ଅବସ୍ଥାରେ କିଛି ମିଟିଂ କରି ହୁଏ ନାହିଁ। ଅନ୍ୟ କିଛି କଥାବାର୍ତ୍ତା ମଧ୍ୟ କରି ହୁଏ ନାହିଁ। ମିଛ ସମବେଦନା ଜଣାଇବା ଛଡ଼ା ଆଉ କ'ଣ ସମ୍ଭବ ଏହି ସମୟରେ? ଗଛପତ୍ର ଲଗାଇଲେ କିଛି ଶ୍ରମ ମିଳିଯିବ। ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ, ବନ ବିଭାଗମାନେ ଲଣ୍ଡା ପାହାଡ଼ ଓ କୃଷି ଅନୁପଯୋଗୀ ଜମିରେ ଚେଷ୍ଟା କରନ୍ତି କିଛି ବୃକ୍ଷରୋପଣ କରିବା ପାଇଁ, କିନ୍ତୁ ଆଦିବାସୀମାନଙ୍କ ବିନା ସମ୍ମତିରେ ଏହା କରାଯାଉଥିବାରୁ ଗୋଟିଏ ହେଲେ ଗଛ ବଞ୍ଚେ ନାହିଁ। ଆଦିବାସୀ କେବଳ କାଟେ ନାହିଁ, ଆମ୍ବ, ପଣସ, ତେନ୍ତୁଳି ଆଦି ଗଛକୁ ଯେଉଁଗୁଡ଼ିକ ତାକୁ ଖାଦ୍ୟ ବା ଆୟ ଦିଅନ୍ତି। କିନ୍ତୁ ସରକାରୀ ବିଭାଗମାନେ ୟୁକାଲିପଟାସ୍, ଆକାଶିଆ, ଚାଖୁଣ୍ଡା ଆଦି ଗଛ ଲଗାଇବା ଗୁରୁତ୍ୱ ଦିଅନ୍ତି। ଏହା ଆଦିବାସୀମାନଙ୍କର କୌଣସି କାମରେ ଆସୁନଥିବାରୁ ସୁଯୋଗ ପାଇବା ମାତ୍ରକେ ଏହି ଗଛଗୁଡ଼ିକ କାଟି ଦିଅନ୍ତି। ପୋଡ଼ୁ ଚାଷରେ ତାହାର ମନ। ସବୁ ଗଛକୁ କି ଆବଶ୍ୟକତା? ଏସବୁ ଗଛର କି ଆବଶ୍ୟକତା? ପାହାଡ଼ ସବୁ ଲଣ୍ଡା ହେବାର ଲାଗିଛି, ଅଥଚ ସରକାରୀ ବୃକ୍ଷରୋପଣ ଓ ବନୀକରଣ କାର୍ଯ୍ୟକ୍ରମ ସଫଳ ହେଉନାହିଁ। ଏ ବିଷୟରେ ଲେଖକ ବାରମ୍ବାର ପ୍ରଶ୍ନ କରିଥିଲେ ଅଧିକାରୀଙ୍କୁ। ଏସବୁ କାର୍ଯ୍ୟକ୍ରମ ପଛରେ କ'ଣ ନୀତି ନିୟମ ଅଛି ତାହା ସେ ପଚାରି ବୁଝୁଥିଲେ। ବ୍ୟାପକ ବୃକ୍ଷରୋପଣ ହେବା ଓ ଆଦିବାସୀମାନେ ତାହା କାଟି ସଫା କରିବା ଏକ ଚିରାଚରିତ ଅଭ୍ୟାସ ବୋଲି ପ୍ରମାଣିତ ହୋଇଛି। ଆଦିବାସୀ ପୋଡ଼ୁ ଚାଷ କରିବା ଏକ ପରମ୍ପରା ବୋଲି ଧାରଣା ସୃଷ୍ଟି କରାଯାଇଛି। ଆଦିବାସୀ ଫଳଦାର ଗଛ କାଟୁ ନାହିଁ, ଅଥଚ ସରକାରୀ ସ୍ତରରେ ବୃକ୍ଷରୋପଣ ଓ ବନୀକରଣ କାର୍ଯ୍ୟକ୍ରମକୁ ଭଣ୍ଡୁର କରୁଛି। ଏହାର ଅସଲ କାରଣ ଲେଖକ ବାରମ୍ବାର ଜାଣିବାକୁ ଚାହୁଁଥିଲେ।